ବିଧାନସଭାରୁ ରାଜଭବନ ଶାସକ ଦଳର ଆବାସ ଆୟୁଧ ଗରିବଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଆବାସ ଆୟୁଧ କି ଆତ୍ମରକ୍ଷା ପାଇଁ ଆବାସକୁ ଅସ୍ତ୍ର କରି ଆନ୍ଦୋଳନ କରୁଛି କି ଶାସକ ଦଳ କେତେ ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘର 40 ଲକ୍ଷ ନା 24 କାହିଁକି ଅସମ୍ପୂର୍ଣ୍ଣ ରହିଛି 1,68,000 ଘର ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଆବାସ ଆତ୍ମରକ୍ଷା ଆନ୍ଦୋଳନ ଆଜି ରାତି 8:30